ମୁଁ ନିହାରିକା, ଏମ୍.ବି.ବି.ଏସ୍ ଦ୍ୱିତୀୟ ବର୍ଷର ଛାତ୍ରୀ। ବୁର୍ଲା ମେଡିକାଲ କଲେଜ ଓ ହଷ୍ଟେଲରେ ରହେ। ଆଗରୁ ଜଣେ ଶେଷ ବର୍ଷର ଦିଦିଙ୍କ ସହିତ ରହୁଥିଲି। ଆଜି କେହି ଜଣେ ଜୁନିୟର ଝିଅଟିଏ ଆସି ମୋ ସହିତ ରହିବ। ମୋତେ ବହୁତ ଖୁସି ଲାଗୁଛି। ଯେମିତି ଆମକୁ ଆମ ସିନିୟରମାନେ ଆମ ପ୍ରଥମ ବର୍ଷରେ ହଇରାଣ କରିଥିଲେ, ଏବେ ଆମେ ବି ସେମିତି କରିବୁ। ନୂଆ ନୂଆ ସିନିୟର ତ। ନୂଆ ନୂଆ ସିନିୟର ଡାକ ଶୁଣିବା ବି ଗୋଟେ ଅଲଗା ଅନୁଭୂତି ନା? କିଏ? ମୁଁ ସନ୍ଦୀପା ଚୌଧୁରୀ, ପ୍ରଥମ ବର୍ଷ। ତଳେ ମ୍ୟାମ୍ କହିଲେ କି ମୋତେ ଏଇ 11 ନମ୍ବର ରୁମ୍ ମିଳିଛି। ହଁ, ଆସ, କବାଟ ଖୋଲା ଅଛି। ଝିଅଟି ଭିତରକୁ ଆସି ଗୋଟିଏ ବଡ଼ ହସ ସହିତ ନିଜର ପରିଚୟ ଦେଲା। ମୁଁ ସନ୍ଦୀପା, ମୋ ଘର ଝାରସୁଗୁଡ଼ା। ଆଜିଠୁ ଆପଣଙ୍କ ସହିତ ରହିବି। ଆଶା କରେ ଆପଣଙ୍କଠାରୁ ନିଶ୍ଚିତ କିଛି ଭଲ ଶିକ୍ଷା ଗ୍ରହଣ କରିବି ଆଉ କିଛି ଭଲ ସ୍ମୃତିର ଅନୁଭବ କରିବି। ହଉ ବସ। ଖାଲି ସନ୍ଦୀପା କହିଥିଲେ ବି ଚଳିଥାନ୍ତା, ଧୀରେ ଧୀରେ ପରିଚିତ ହୋଇଯାଇଥାନ୍ତେ। ଏତିକି କହି ମୁଁ ମୋ ପଢ଼ାପଢ଼ିରେ ବ୍ୟସ୍ତ ରହିଗଲି। ଆଉ ସେ କାହାକୁ କାହାକୁ ଫୋନ୍ କରି ନିଜ ପ୍ରଥମ ଦିନର ଘଟଣା ବଖାଣୁଥିଲା। କିଛି ସମୟ ପରେ ସେ ମୋ ପାଖକୁ ଆସିଲା ଆଉ କହିଲା, ଦିଦି, ମୁଁ ଆପଣଙ୍କୁ ଦିଦି ଡାକିପାରିବି ତ? ହଁ, ନିଶ୍ଚିତ, କୁହ। ପାଣି କେଉଁଠୁ ଆଣିବି? ମୋ ବୋତଲରେ ସରିଯାଇଛି। ପ୍ରଥମ ମହଲାରେ ଡାହାଣ ପଟେ ଅଛି ଆକ୍ୱାଗାର୍ଡ଼, ସେଇଠୁ ଆଣିବ ହେଲା। ସକାଳୁ ଜଲ୍ଦି ଉଠି ନିଜ ନିତ୍ୟକର୍ମ ସାରିଦେବ, ନହେଲେ ପାଣି ପଳେଇଲେ ହଇରାଣ ହେବ। ମୁଁ ଟିକେ ଡେରି ରାତି ଯାଏଁ ପଢ଼ାପଢ଼ି କରେ ତ, ସେଥିପାଇଁ ଲାଇନ୍ ଅନ୍ ରହିବ। ଆଉ ଏତିକି ସହିତ ଆଡ଼ଜଷ୍ଟ ନ କରିପାରିଲେ ନିଜ ରୁମ୍ ବଦଳ କରିପାର। ନା ଦିଦି, ମୋର କିଛି ବି ଅସୁବିଧା ନାହିଁ। ଆଉ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ମୋତେ ପ୍ରଥମ ଦିନରୁ ସବୁ କଥା କହିଦେଲେ। ମୁଁ ଆଗରୁ କେବେ ହଷ୍ଟେଲରେ ରହିନି ତ, ମୋର କେଉଁ ବ୍ୟବହାର ଯଦି ତୁମକୁ ଭଲ ନ ଲାଗେ ତାହେଲେ ମୋତେ କହିଦେବ। ମୁଁ ଚେଷ୍ଟା କରିବି ସେଥିରେ ସୁଧାର ଆଣିବା ପାଇଁ। ସନ୍ଦୀପାର ସେ ଶାନ୍ତ ସ୍ୱଧାର ବ୍ୟବହାର ମୋତେ ଭାରି ଭଲ ଲାଗିଲା। ସେଦିନ ରାତିରେ ଆମେ ଦୁହେଁ ସାଙ୍ଗ ହୋଇ ଖାଇବାକୁ ଗଲୁ। ଉଭୟ ଉଭୟଙ୍କ ପରିବାର ସମ୍ବନ୍ଧରେ ଓ କଲେଜ ସମ୍ବନ୍ଧରେ କଥା ହେଲୁ। ସେ କହିଲା ମୋତେ ସେ ମଧ୍ୟ ମୋ ସହ ମିଶି ରାତିରେ ପାଠ ପଢ଼ିବ। ମୋତେ ଭଲ ଲାଗିଲା। ଯାହା ହେଉ, ପଢ଼ିବା ପାଇଁ ଗୋଟିଏ ସାଙ୍ଗ ମିଳିଗଲା। ଏତିକି ଭିତରେ ଆମେ ପରସ୍ପରର ଡାକ ନାମ ମଧ୍ୟ ଜାଣିସାରିଥିଲୁ। ତା ଡାକ ନାଁ ଥିଲା ଈଶା ଆଉ ମୋର ଥିଲା ରିତୁ। ସେ ମୋତେ ଦିଦି ବୋଲି ସମ୍ବୋଧନ କରୁଥିଲା ଆଉ ମୁଁ ତାକୁ ଈଶା ବୋଲି। ଏମିତି କିଛି ଦିନ ବିତିଗଲା। ପରେ ଥରେ ଈଶା ଆଉ ମୁଁ ମାର୍କେଟ ଯାଇଥିଲୁ। ଫେରିବା ବାଟରେ ମୋ ସାଙ୍ଗ ସମ୍ଭବ ଦେଖାହେଲା ମୋ ସହ। ମୁଁ ସମ୍ଭବ ଆଉ ଈଶାର ପରିଚୟ କରାଇଦେଲି। ତାପରେ ଯିଏ ଯାହା ବାଟରେ ଫେରି ଆସିଲୁ। ସେଦିନ ରାତିରେ ସମ୍ଭବ ମୋତେ ଫୋନ୍ କରିଲା ଆଉ କହିଲା, ଆରେ ସାଙ୍ଗ, ସେ ନୂଆ ଝିଅଟା ବହୁତ ସୁନ୍ଦର ଅଛି ତ। କାଲିଠାରୁ ତୋ କଲେଜ ଖୋଲିବ, ତାପରେ ଦେଖିବୁ ସେ ଝିଅର ଚାହିଦା କେତେ ବଢ଼ିଯିବ ଆମ କଲେଜରେ।